କାଲି ଏପରି ନିନ୍ଦନୀୟ ଘଟଣା ଘଟିଲା ପରେ କାଲି ଆଡିସନାଲ ଡିଜି ଏବଂ ଏସପି ଏବଂ ଅନ୍ୟାନ୍ୟ ଏସପି ଏବଂ ଜିଲ୍ଲାର ସମସ୍ତ ଆଇଆଇସି ଏବଂ ଫୋର୍ସ ପ୍ଲାଟୁନ ଫୋର୍ସ ଭୁବନେଶ୍ୱର କଟକରୁ ସବୁଆଡୁ ରିଜର୍ଭ ଫୋର୍ସ ସବୁ ଆସିଛନ୍ତି ଆସିକି ବର୍ତ୍ତମାନ ଯାଜପୁରରେ ଅଛନ୍ତି। ଯେଉଁମାନେ ଏଭଳିଆ ନିନ୍ଦନୀୟ ଏଭଳିଆ ଘଟଣା ଯେଉଁମାନେ ଘଟେଇଥିଲେ ତାଙ୍କୁ ଆମର ସରକାର ତରଫରୁ ମୋତେ ସିଏମ ଡେପୁଟି ସିଏମ ଏବଂ ସମସ୍ତଙ୍କ ପାଖରୁ ବରାବର ଫୋନ୍ ଆସୁଛି ଏବଂ ସମସ୍ତଙ୍କ ଲିଗାଲ ଆକ୍ସନ ନିଆଯାଉଛି। ଆମେ ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ କରୁ। ଆମେ ଆଇନ ଉପରେ ଭରସା କରୁ। ଆଇନ ନିଶ୍ଚୟ ତା ବାଟରେ ଯିବ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ। ଯାହା ଖବର ପାଇଛୁ 10 ଜଣ ସେଥିରୁ ଯିଏ ଏଇ ମରଣାତ୍ମକ ଆକ୍ରମଣ ଯିଏ କରିଥିଲେ 10 ଜଣ ସେମାନେ ଆରେଷ୍ଟ ହେଇସାରିଲେଣି ଏବଂ ପୋଲିସ ସେଠି ଅଛନ୍ତି। 3ଟି କାଟାଗୋରୀ ଗ୍ରୁପ କରାଯାଇଛି। ସେଠି ନିଜେ ଅଛନ୍ତି କାଲିଠୁ ପୋଲିସ ଅଛନ୍ତି ଏବଂ ସେ ବାକି ଯିଏ ଆସାମୀ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେବା ପାଇଁ ସରକାର ତରଫରୁ ପୁରା ତାଙ୍କୁ କୁହାଯାଇଛି ଏବଂ ଦୋଷ କରିଥିବା ବ୍ୟକ୍ତିଟି ଆରେଷ୍ଟ ହେବ। ବିନା ଦୋଷରେ ଯେମିତି ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲା ସେଭଳିଆ କୌଣସି ଲୋକଙ୍କୁ କିଛି ହାନି ପଠାବନି ଏବଂ ମୁଁ ବି ଅଗଣିତ ଭଲ ପାଉଥିବା ଆମର ଧର୍ମଶାଳା ଯାଜପୁର ଆସି ସମସ୍ତେ ରାତିରେ ସମସ୍ତେ ପହଞ୍ଚିଥିଲେ ଏବଂ ସେମାନେ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଗୋଟିଏ ସମସ୍ତଙ୍କୁ କହୁଛି ଆମେ କେହି ଭାয়োଲେନ୍ସ କ୍ରିଏଟ୍ କରିବାନି। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଦ୍ୱାରା ଯାହା କାର୍ଯ୍ୟ ହେଉଛି ସେହି ହିସାବରେ ଆମେ କାର୍ଯ୍ୟ କରି ଆମେ ଆସାମୀକି ଗିରଫ କରିବା ଏବଂ ଯାଜପୁରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ନିଶ୍ଚୟ ସମସ୍ତେ ଦୁଃଖିତ ଏଥିରେ। ସମସ୍ତେ ଯାଜପୁରର ଏଇ ଗୁଣ୍ଡାଗର୍ଦ୍ଦି ବିଜୁ ଜନତା ଦଳ ଗୁଣ୍ଡାଗର୍ଦ୍ଦି ପାଇଁ ଯାଜପୁରବାସୀ ଆଜି ଭୟଭୀତ। ତେଣୁ ମୁଁ ସରକାରରେ ଥାଇ ମୁଁ ସରକାରର ମୋ ଉପର ଉଚ୍ଚ ଅଧିକାରୀ ଯାହା ଆଲୋଚନା କରିଛି ଏପରି ଗୁଣ୍ଡାଗର୍ଦ୍ଦି କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ତେଣୁ କାଲିଠୁ ଆପଣମାନେ ଦେଖିଥିବେ କୋଉ ରେଟ୍ରେ ପୋଲିସ ସେଠି ଯାଇକି ପହଞ୍ଚିଲେଣି। ତେଣୁ ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଆଗକୁ କେବେ ନ ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ ନ ଆସିବା ପାଇଁ ସରକାର ସବୁ ତତ୍ପର ଅଛି ଏବଂ ଏଭଳିଆ ଗୁଣ୍ଡାଗର୍ଦ୍ଦି କରୁଥିବା 25 ବର୍ଷ ଶାସନରେ ଯିଏ ଶାସନ ଭାରକୁ ନିଜ ମୁଠାରେ ରଖି ସେଟାକୁ ନିଜର କଳ ଭଳି ପ୍ରୟୋଗ କରୁଥିଲା ଆଜି ଯେତେବେଳେ ସେ କଳ ବନ୍ଦ ହେଇଯାଉଛି ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ପଇସା ରୋଜଗାର କରିପାରୁନାହାନ୍ତି। ତେଣୁ ନିଜେ ଭୟଭୀତ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି। କାରଣ ରାଜନୀତିରେ ଏପରି ଆକ୍ରୋଶ କେବେ ଯାଜପୁରରେ ମୁଁ ହବାର ଦେଖିନି। ମୁଁ ଆଜି ପ୍ରଥମ ଥର ଦେଖୁଛି ଆପଣମାନେ ବିରୋଧରେ କଳା ପତାକା ଦେଖାଇ ପାରିବେ, କିଏ କାହାକୁ ସାଇ ଫୋପାଡ଼ି ପାରିବେ, ଅଣ୍ଡା ଫୋପାଡ଼ି ସବୁ କିଛି କାର୍ଯ୍ୟ କରିପାରିବେ। ହେଲେ ଏମିତି ରଡ୍ ଧରି ଏମିତି ଜୀବନ ମାରିଦେଲା ଭଳିଆ ପ୍ରଥମ ଥର ପାଇଁ ମୁଁ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଯୁବ ଥିଲେ ବିଜୁ ଜନତା ଦଳର ସଭାପତି ତାଙ୍କର ଯାହା ଲୋକ ଥିଲେ ଏବଂ ସେମାନେ ଯୋଉ ଆସିକି ମତେ ଷ୍ଟ୍ରେଟ୍ କହିଲେ ଆମକୁ ବବି ଦାସ ପଠେଇଛି ହିମାଂଶୁ ଶେଖର ସାହୁ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ଯାଜପୁର ଆଲା ନେଇ ମାରିଦେବୁ ଏଭଳିଆ ଜିନିଷ ଦୃଢ ନିନ୍ଦା କରାଯାଉଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯୋଉମାନେ ବି ଲିଙ୍କରେ ଅଛନ୍ତି ନିଶ୍ଚୟ ସମସ୍ତେ ଆରେଷ୍ଟ ହେବେ। ଅଭିଯୋଗ ଆଜ୍ଞା ମୁଁ ତାପରେ ଦେଖିନି, ସେ ତ ମାସପରେ ଥିଲେ। ନିଶ୍ଚୟ ଅଭିଯୋଗ ଏତଲା ସମସ୍ତ ନାଁରେ ଦିଆହେଇଛି ଯିଏ ଆକୁ ପଛପଟ ରହିକି କାର୍ଯ୍ୟ ଚଲେଇଛି ଏବଂ ଯିଏ ସେ ଲିଙ୍କରେ ରହିଛନ୍ତି ଏବଂ ମତେ ବି ତାଙ୍କ ଭିତରୁ ଆପଣମାନଙ୍କୁ କହିଥିଲି ମିଡ଼ିଆରେ ଯିଏ ଫୋନ୍ କରି ଥ୍ରେଟେନ୍ ବି ଦେଇଥିଲେ ଏବଂ ବାରମ୍ବାର ସେ ଯାଇକି ପ୍ରତିଟି କଥାରେ କହୁଛନ୍ତି ଆମକୁ ଆରେଷ୍ଟ କର 4 ବର୍ଷ ଜେଲ୍ ଦିଅ। ଥାନାରେ ପୁଣି କାଲି ବି ଯାଇକି କହିଛନ୍ତି ଆମକୁ ଆରେଷ୍ଟ କର, ଆମକୁ ଯଦି ଦୋଷ ଅଛି ଆରେଷ୍ଟ କର। ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ଡର ରହୁଛି, ସେଇ ହିସାବରେ ସେ ଭୁଲ ଭାଲ କରୁଛନ୍ତି। କହିବନି ସେମାନେ ବିଗତ ଦିନରେ ଧର୍ମଶାଳାରେ ଆସି ପଦଯାତ୍ରା କରିଲେ, ଧର୍ମଶାଳା ଆସି ବ୍ଲକ ଘେରାଉ କରିକି ବ୍ଲକକୁ ବନ୍ଦ କରିଥିଲେ। ତେଣୁ ତାଙ୍କ କାର୍ଯ୍ୟକଳାପରେ ଆପଣମାନେ ଜାଣିପାରୁଥିବେ ସେମାନେ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଲୋକହିତକର କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ତ ବାରମ୍ବାର କହୁଛି ଜନହିତକର କାର୍ଯ୍ୟ କରିବା ପାଇଁ ଆମ ସହିତ ହାତ ମିଶେଇକି କାର୍ଯ୍ୟ କରନ୍ତି। ତେଣୁ ଜନହିତକର କାର୍ଯ୍ୟ କରିବା ସେମାନଙ୍କର ନା ଥିଲା ନା ଏବେ ଅଛି। ତାଙ୍କର କାର୍ଯ୍ୟ କେବଳ ଲୋକଙ୍କୁ ହଇରାଣ ପଠାଇବା, ନିଜ ପକେଟ ମନି ଯେତେବେଳେ ବନ୍ଦ ହେଇଯାଉଛି ଲୋକଙ୍କୁ ଆକ୍ରୋଶ କରିବା, ଲୋକଙ୍କୁ ଗରମ କରିବା, ପଦଯାତ୍ରା ନାଁରେ ଲୋକଙ୍କୁ ହିଂସ୍ର କଥା କହିବା, ବିରୋଧୀ ଆଚରଣ ଦେଖାଇବା, ଏଇସବୁ ଜିନିଷ ଏଇଟା ସମାଜରେ ନିନ୍ଦନୀୟ ଘଟଣା। ଏଭଳିଆ ଜିନିଷ ହେଲେ ଯାଜପୁରର ସେ ଡେଭଲପ କରୁଥିଲେ କି ନିଜର ଡେଭଲପ କରୁଥିଲେ ଏବେ କ'ଣ କରି ଆସିଛନ୍ତି ଯାଜପୁର ଆସିମାନେ ଦୃଢ଼ ଜବାବ ଆଗକୁ ଆହୁରି ଦେବେ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।